ମୁଁ ଭାବି ନଥିଲି ଆଜି ମୋ ସହିତ ଏତେ ବଡ ଫ୍ରଡ ହବ ବୋଲି। ରବିବାର ଥିଲା ବୋଲି ଇଏ ତାର ମାଛ ଆଉ ଚିକେନ ଆଣି ଦେଇଗଲେ। ମୁଁ ବି ଯାଇ ଫଟାଫଟ ଭାତ ବସେଇକି ମାଛ ହକା ଧୁଇତେ ନେଇଗନି। କାଢିକି ଦେଖିବା ବେଳକୁ ମାଛ ସାଙ୍ଗର କି କିସ ସବୁ ଚୁନା ମାଛ ବାହାରିଲା। ମୁଁ ବି ସାଙ୍ଗେ ସାଙ୍ଗେ ୟାଙ୍କୁ ଫୋନ କରି ଭିଡିଓ କଲ କରିକି ଦେଖେଇଦେନି। ଆଉ ଇଏ ତ ଦେଖିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କହିଲେ ଦୋକାନଟା ବହୁତ ଭିଡ ଥିଲା ବୋଧେ ଆଉ କାହା ଜିନିଷ ଓଜନ କରି ଆମକୁ ଦେଇଛି। ପୁଣି ଯୋଉ ଦୋକାନରୁ ଜିନିଷ ଆସେ ସିଏ ଆଜି ଅଲଗା ଦୋକାନରୁ ଘିନି ଚାଲି ଆସିଛନ୍। ଛାଡ କିଛି କରିବାର ବି ନାହିଁ। ପଇସାକୁ ତ ପଇସା ଗଲା ଆଉ ଜିନିଷକୁ ଜିନିଷ ବି ଗଲା। ସତ କଥା ଏଇ କଳା ଜରିର ଜିନିଷ ଆମକୁ ନା ପୁରା ଠକେଇ ଦେଲା। ଭାଗ୍ୟ ଭଲ ମୁଁ କାଢିବା ବେଳେ ଫୋନର କ୍ୟାମେରାଟା ଅନ କରି ରଖିଥିଲି। ନହେଲେ କେହି ତ ମତେ ବିଶ୍ୱାସ କରି ନଥାନ୍ତେ। ଥରେ ଏରକମ କା ବହୁତ ଦିନ ତଳେ ଘଟିଥିଲା ହେନେ ସାଙ୍ଗେ ସାଙ୍ଗେ ତାକୁ ସେଠି ଆମେ ଫେରେଇ ଦେଇଥିଲେ। ସେତେବେଳେ ମୁଁ ଠକିବାରୁ ରକ୍ଷା ପାଇ ଯାଇଥିଲି। ହେନେ ଆଜି ଯାହା ଘଟିଲା ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ହଁ ଏଇ କଳା ପଲିଥିନର ଜିନିଷ ଆଣିବା ବେଳେ ଥରେ ଚେକ୍ କରି ଆଣିବେ ନହେଲେ ମୋ ଭଳିଆ ଠକିବେ। କହିବେ ଦେଖି ଆଜି ମୋ ସାଙ୍ଗର ଯାହା ଘଟିଲା ସେଇଟା କେବେ ଆପଣଙ୍କ ସହିତ ଆଉ କେବେ ହେଇନାହିଁ ତ।